ନମସ୍କାର। ଆମେ ଯେକୌଣସି କାମ କରୁନା ଆମେ ସବୁବେଳେ ଭାବୁ ସେ କାମର ଇମ୍ପାକ୍ଟ ଆମ ଉପରେ କଣ ପଡିବ। ସମାଜରେ ସେ କାମକୁ ଲୋକମାନେ ଭଲ ନଜରିଆରେ ଦେଖନ୍ତି ନା ଖରାପ ନଜରିଆରେ ଦେଖନ୍ତି। ସମାଜର ଲୋକମାନେ ଆମକୁ କଣ କହିବେ। ଥରେ ଭାବନ୍ତୁ, ଆପଣ ଯେତେବେଳେ ମାସିକ ସଉଦା ଆଣୁଛନ୍ତି ସମାଜ ସେତେବେଳେ ଆପଣଙ୍କ ଗ୍ରୋସରୀ ଲିଷ୍ଟ ଦେଖୁନି। ଯେତେବେଳେ ଆପଣଙ୍କ ପୁଅ କି ଝିଅ ଖରାପ ବାଟକୁ ଯାଉଛି ସେତେବେଳେ ସମାଜ ତାକୁ ସୁଧାରିବାକୁ ଚେଷ୍ଟା କରୁନି। ଯେତେବେଳେ ଆପଣ ଦେହ ଖରାପରେ ଥାନ୍ତି ଆପଣ ନିଜର ଲୋକ ଆପଣଙ୍କୁ ହେଲ୍ପ କରନ୍ତି, ସମାଜର କୌଣସି ଲୋକ ଆପଣଙ୍କ ପାଖରେ ଠିଆ ହୁଅନ୍ତିନି। ତ ସବୁବେଳେ ଆପଣ ସମାଜ କଥା କାହିଁକି ଭାବୁଛନ୍ତି? ଥରେ ଭାବନ୍ତୁ ଯେ ଆପଣଙ୍କ କାମରେ ଇମ୍ପାକ୍ଟଟା ଆପଣ ନିଜର ଲୋକ ଆପଣଙ୍କୁ ଭଲ ପାଉଥିବା ଲୋକଙ୍କ ଉପରେ କଣ ପଡିବ। ଯଦି ସେଟା ଠିକ ଅଛି ତାହେଲେ ଆପଣ ସେଟା କରନ୍ତୁ। ସମାଜ ନା ଅନ୍ଧ ଲୋକଙ୍କର ବସ୍ତି। ଯଦି ଆପଣ ସେଠି ଆଲୁଅ ବିକିବାକୁ ଯିବେ ତାକୁ କେହି କିଣିବେନି। ହୁଏତ ଆପଣ ଠେଙ୍ଗା ବିକିବାକୁ ଚାହାନ୍ତୁ ନିଶ୍ଚିତ ଭାବରେ କିଣିବେ।